ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ହାପି ପଖାଳ ଦିବସ। ଆଜି ଚାଲନ୍ତୁ ପଖାଳ ଦିବସ ପାଇଁ ଗୋଟେ ଥାଳି ପ୍ରିପେୟାର କରିବା। ଚାଲନ୍ତୁ ଚାଲନ୍ତୁ, ଆଗେ ଆମେ ମାଛ ଭାଜି ନେବା। ଏଇଠି କଡ଼େଇରେ, ଆକ୍ଚୁଆଲି ମାଛଟା ଭାଜିବା ପୂର୍ବରୁ ଆପଣ କଡ଼େଇଟାକୁ ପୁରା ଭଲ ଭାବରେ ଗରମ କରିନେବେ। ଭଲ ଭାବରେ ଗରମ କରି ତେଲ ଦେଇଦେବେ। ତେଲ ଦେଇକି ତେଲରୁ ଯେମିତି ଧୂଆଁ ବାହାରିବ, ସେଇଭଳିଆ କଲେ ମାଛଟା ଜମା ଭାଙ୍ଗିବନି ଆପଣଙ୍କର। ସେଥିପାଇଁ ଦେଖନ୍ତୁ, ତାପରେ ମୋର ପୁରା ଗରମ ହେଇଯାଇଛି। ମୁଁ ତ ଏଠି ମାଛକୁ ଭାଜି ନେଲି। ଏମିତି କରିକି ଦୁଇ ତିନି ବ୍ୟାଚ୍ ଭାଜି ନେଲି। ତାପରେ ଦେଖନ୍ତୁ, ଏଇଠି ମାଛ ପୁରା ମୋର କିନ୍ତୁ ଗୋଟେ ଗୋଟେ ପିସ୍ ପୁରା ବାହାରିଛି, ଜମା ଭାଙ୍ଗିନି। ତାପରେ ଦେଖନ୍ତୁ, ମୁଁ ଆଉ ଗୋଟେ ଚୁଲାରେ, ଯେହେତୁ ଏତେ ଗୁଡ଼େ ଆଇଟମ୍ ଆଜି ବନେଇବାର ଥିଲା, ସେଥିପାଇଁ ମୁଁ କ'ଣ କରିଛି, ଗ୍ୟାସ୍ରେ ଦୁଇଟା ଚୁଲା ୟୁଜ୍ କରିଦେଇଛି। ତାପରେ ନେକ୍ସଟ ଆଉ ଗୋଟେ ସାଇଡ଼୍ରେ କଡ଼େଇରେ କିଛି ତେଲ ପକାଇ, ଫୁଟଣ, ଲଙ୍କା, ଟିକେ ହେଙ୍ଗୁ ପକାଇକି ଏଇଠି ଆମେ ପିଆଜ ପକାଇକି ତାପରେ ଆମେ ବିନ୍ସ ଆଳୁ ଭାଜିବା। ଚାଲନ୍ତୁ, ଦେଖନ୍ତୁ ଏଇଠି କେମିତି ବିନ୍ସ ଆଳୁ ଭଜା ହେଉଛି। ଏଇଟା ତ ସମସ୍ତଙ୍କୁ ଜଣା, ଜାଣିଥିବେ, ଫିର୍ ବି ମୁଁ ଟିକେ ଟିକେ ଦେଖାଇ ଦେଉଛି ସବୁ କ୍ଲିପ୍ସ। ଏଇଠି ବିନ୍ସ ଆଳୁ ଭଜା ହେଲା। ଏଇ ଦେଖନ୍ତୁ, ଆଳୁ ପକେଇ, ଆଳୁ ବିନ୍ସ କାଟିକି ରଖିଥିଲି, ତାକୁ ପକେଇଦେଲି। ତାପରେ ତା ଉପରେ ଟିକେ ହଳଦୀ, ତାପରେ ଲୁଣ ଦେଇକି ତାକୁ ଭଲ ଭାବରେ ଗୋଳେଇ ଗାଳେଇକି ଥରେ ଦୁଇଥର ପାଇଁ ଗୋଳେଇକି ଆମେ ଘୋଡ଼େଇ ଦେବା, କାରଣ ସେଇଟା ଟିକେ ସିଝିବ। ତାପରେ ନେକ୍ସଟ ସାଇଡ଼୍ରେ ଦେଖନ୍ତୁ, ମୋର ଆମର ବଡ଼ ମାଛଟା ଭଜା ହେଇସାରିଥିଲା। ତାପରେ ନେକ୍ସଟ ବ୍ୟାଚ୍ ମୋର ମଉରାଳି ମାଛ ଆଣିଥିଲି। ମଉରାଳି ମାଛ ବି ଆମେ ଭାଜିବା। ମଉରାଳି ମାଛରେ ହଳଦୀ ଲୁଣ ପକେଇକି ମୁଁ ସେଇ କଡ଼େଇ, ସେଇ ତେଲରେ, ସେମ୍ ତେଲରେ, ଅଳ୍ପ ବଳିଥିଲା, ସେଇ ତେଲକୁ ହିଁ ୟୁଜ୍ କରିଛି। ଦେଖନ୍ତୁ, ମଉରାଳି ମାଛ ଭଜା ହେଇଗଲା। ମୁଁ ତ ତିନି ପ୍ରକାର ମାଛ ଆଣିଥିଲି। ଆପଣ କେତେ ପ୍ରକାର ମାଛ ଆଣିକି ଭାଜିଛନ୍ତି, ମୋତେ ସେଇଟା କମେଣ୍ଟରେ ଆସିକି କହିବେ। ଏପଟେ ଦେଖନ୍ତୁ, ମୋର ମଉରାଳି ମାଛ ଭଜା ହେଇଗଲା। ସେପଟେ ବିନ୍ସ ଆଳୁ ବି ଭଜା ରେଡ଼ି ହେଇଗଲା। ତାପରେ ଆସିଲା ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ବି ଅଳ୍ପ ଆଣିଥିଲି, ତାକୁ ବି ଭାଜିଲି। ସେପଟେ ଚିଙ୍ଗୁଡ଼ି ଭାଜିଲା ଭିତରେ ମୁଁ ସେପଟେ କ'ଣ କଲି, ବିନ୍ସ ଆଳୁ ଭଜା ହେଇଯାଇଥିଲା, ତାକୁ କାଢ଼ିକି ଅଳ୍ପ ଶାଗ ବି ଭାଜିଲି। ଶାଗ, ସରି, ଶାଗ ନୁହେଁ, ବିନ୍ସ ଆଳୁ ଭଜା ପରେ ମୁଁ ଭାଜିଥିଲି ସଜନା ଛୁଇଁ ଆଉ ଆଳୁ ଭଜା, କାରଣ ତା ଟେଷ୍ଟ ବି ପଖାଳ ସାଙ୍ଗରେ, ତା'ର ଟେଷ୍ଟଟା ପଖାଳ ସାଙ୍ଗରେ ବହୁତ ଭଲ ଲାଗେ। ଏଇଠି ଫୁଟଣ ଆଉ ଲଙ୍କା ସେମ୍ ପ୍ରୋସେସ୍ରେ ହିଁ ଭାଜିଥିଲି। ଆପଣମାନେ ତ ଆହୁରି ମୋ ଠାରୁ ଭଲ ହିଁ କରିବେ, ମୁଁ ଜାଣିଛି। ସେଥିପାଇଁ ମୁଁ ଆପଣଙ୍କୁ ଜଷ୍ଟ ସର୍ଟକଟ୍ ଟିକେ ଟିକେ ଦେଖାଇ ଦେଉଛି। ସଜନା ଛୁଇଁ ଆଉ ଆମର ଯେଉଁ ମସଲା ଦେଇକିରି, ସୋରିଷ ମସଲା ଦେଇକି, ବେସର ଦେଇକି ଯେଉଁଟା ଭାଜନ୍ତି, ସେଇଭଳିଆ ମୁଁ ଭାଜିଥିଲି। ଏଇଠି ଦେଖନ୍ତୁ କେମିତି ଭଜା ହେଉଛି। ଦେଖନ୍ତୁ, ଏଠି ଭଜା ଟିକେ ଅଳ୍ପ ଅଳ୍ପ ଜଷ୍ଟ ସଫ୍ଟ ହେଇ ଆସିଲେ ତାପରେ ସଜନା ଛୁଇଁ ଆଳୁ ପକାଇବେ। ସଜନା ଛୁଇଁ ଆଳୁ ପକାଇକି ହଳଦୀ ଲୁଣ, ମୁଁ ବି ଏଗୁଡ଼ା କ'ଣ କହିବି, ଏଗୁଡ଼ା ତ ଆପଣଙ୍କୁ ଭଲ ଭାବରେ ଜଣାଥିବ। ଓଡ଼ିଆ ଲୋକମାନେ ଏଇ ଜିନିଷକୁ ଭଲ ଭାବରେ ଜାଣିଥିବେ। ଓଡ଼ିଆ ଘରେ ତ ଏଇଟା ନିହାତି ହେଉଥିବ, ସମସ୍ତଙ୍କ ଘରେ ଛୁଇଁ ଆଳୁ ବେସର ଦେଇକି ଭଜା। ଆଉ ପଖାଳ ସାଙ୍ଗରେ ତ ୟାର ଟେଷ୍ଟଟା କେତେ ଭଲ ଲାଗେ, ଆପଣ ଜାଣିଥିବେ। ଏଇଠି ହଳଦୀ ଲୁଣ ଦେଇକି କିଛି ସମୟ ତାକୁ ଘୋଡ଼େଇ ଦେବା। ଘୋଡ଼େଇ ଦେଇ ସାରିଲା ପରେ ତାକୁ ତାପରେ ଆମେ ବେସର ବାଟିକି ରେଡ଼ି କରିକି, ତାପରେ ବେସର ଆଣିକି 2 ଚାମଚ ଏଇଠି ପକାଇଲି। ବେସର ପକାଇକି ତାପରେ ଟିକେ ଏପଟ ସେପଟ କରିବା। ତାପରେ ମୋର ଛୁଇଁ ଆଳୁ ଭଜା ସେପଟେ ହେଲା ଭିତରେ ନା ହେଇସାରିଲା ପରେ ମୁଁ ତା ଦେହରେ କ'ଣ କଲି, ସେଇ କଡ଼େଇରେ ଆଉ ଥରେ ଇଏ ଭାଜିଲି। କ'ଣ, ବଢ଼ି ଚୁରା ପାଇଁ ବଢ଼ି ଭାଜିଦେଲି। ବଢ଼ି ପରେ ତାପରେ ଏପଟେ ଚିଙ୍ଗୁଡ଼ି ମାଛ ମୋର ମୋର ରେଡ଼ି ହେଇସାରିଥିଲା। ଚିଙ୍ଗୁଡ଼ି ମାଛ ପରେ ମୋର ଗୋଟା ଭେଣ୍ଡି ମସଲା ଭାଜିଥିଲି। ଅଳ୍ପ କିଛି ଭେଣ୍ଡି ମସଲା କରିଥିଲି। ତାପରେ ନେକ୍ସଟ କରିଥିଲି ମୁଁ ଶାଗ। ଶାଗ ପରେ ନେକ୍ସଟ କରିଥିଲି ମୁଁ ବାଇଗଣ ଭଜା କରିଥିଲି, ଗୋଲ ଗୋଲ କରିକି ଯେଉଁଟା କାଟିକି ପକାନ୍ତି। ଯେହେତୁ ବହୁତ ସାରା ଆଇଟମ୍ ଥିଲା, ବହୁତ ମାନେ ଦୁଇଟା ଚୁଲାରେ ଏପଟ ସେପଟ କରିକି ବହୁତ ସ୍ପିଡ଼ରେ ହିଁ ସବୁକିଛି ରେଡ଼ି କରିବାକୁ ଥିଲା। ସେପଟେ ଆଳୁ ବି ସିଝା ହେଇଥିଲା, ତାପରେ ଆଳୁ ଭର୍ତ୍ତା ବି କରିଲି। ଏମିତି ହେଇକି ବହୁତ କିଛି ହେଇଗଲା।